ବିହାରରେ ମୋଦି ମ୍ୟାଜିକ୍ ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ 125ଟି ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ ବିଜେପିକୁ 74 ଏବଂ ଜେଡିୟୁକୁ 43 ଆସନ ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିମା ତିର୍ତୋଲରେ ବିଜେଡିକୁ ବଡ଼ ବିଜୟ ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି ଦୁଇ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ କଂଗ୍ରେସ କହିଛି ବଡ଼ ବିପର୍ଯ୍ୟୟ 2021 ଫେବୃଆରୀରେ କରୋନାରୁ ମୁକ୍ତି ପାଇଲେ ମୁକ୍ତି ବିଶେଷଜ୍ଞ ଆକଳନ ସମାପ୍ତ ହେବ ସଂକ୍ରମଣ ସେପଟେ କରୋନା ଟିକାକୁ ନେଇ ଆସିଲା ଖୁସି ଖବର ଆମେରିକାର ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ 90% ଫଳପ୍ରଦ ଆଜି କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଭିଡ଼ିଓ କନ୍ଫରେନ୍ସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ୍ ଫାଇନାଲରେ ଦିଲ୍ଲୀକୁ 5 ୱିକେଟ୍ରେ ହରାଇଲା ମୁମ୍ବାଇ 157 ରନ୍ରେ ବିଜୟ ଲକ୍ଷ୍ୟକୁ 8 ବଲ୍ ବାକି ଥାଇ କଲା ହାସଲ ଦିଲ୍ଲୀର ପ୍ରଥମ ଟାଇଟଲ୍ ଜିତିବା ସ୍ୱପ୍ନ ଧୂଳିସାତ୍।